ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ଏପ୍ରିଲ 13 ତାରିଖ, ରବିବାର। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତା 7 ଦିନ ଯାଏଁ ତାଣ୍ଡବ ରଚିବ କାଳବୈଶାଖୀ। ରାଜ୍ୟରେ ଆହୁରି 7 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ବେଳେ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ଷାର ସତର୍କକୁ ନେଇ ଉପକୂଳ ଓଡ଼ିଶାରେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା। ଏହିସବୁ ଜିଲ୍ଲାରେ 50ରୁ 60 କିମି ଓ କିଛି ଜିଲ୍ଲାରେ 30ରୁ 40 କିମି ପବନ ବହିବାର ସମ୍ଭାବନା ରହିଥିବା ବେଳେ ସେହିପରି ଶନିବାରରୁ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର ଆଠଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 14 ତାରିଖ ବେଳକୁ ବର୍ଷା ପରିମାଣ ବଢ଼ିବ ଏବଂ 18 ଯାଏ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାକୁ ନେଇ କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିସାରିଥିବା ବେଳେ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରକୁ ହାଲୁକା ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ 4ରୁ 5 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ସୂତ୍ରରୁ ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଭିଷେକ ଶର୍ମାଙ୍କ ଧୁଆଁଧାର 141 ରନ୍ ବିସ୍ଫୋରଣ ଶତକ ବଳରେ ସନରାଇଜର ହାଇଦ୍ରାବାଦ ଏସ୍ଆର୍ଏଚ୍ 8 ୱିକେଟରେ ପଞ୍ଜାବ କିଙ୍ଗକୁ ପରାଜିତ କରିଛି। 285 ରନ୍ର ବିଜୟ ଲକ୍ଷ୍ୟକୁ ଏସ୍ଆର୍ଏଚ୍ 18.3 ଓଭରରେ 2 ୱିକେଟ ହରାଇ ସଫଳତାର ସହ ହାସଲ କରିଛି। ଆଇପିଏଲ୍ ଇତିହାସରେ ଏହା ଟାର୍ଗେଟ ପଛୁଆ କରିଥିବା ଦ୍ୱିତୀୟ ସର୍ବାଧିକ ବଡ଼ ବିଜୟ ବୋଲି ସୂଚନା ଆସିଛି। ପଞ୍ଜାବ ପକ୍ଷରୁ ଶ୍ରେୟସ ଆୟର 82, ପ୍ରଭସିମରନ 42 ଓ ପ୍ରିୟଂଶ 36 ରନ୍ କରିଥିବା ବେଳେ ହାଇଦ୍ରାବାଦ ପକ୍ଷରୁ ହର୍ଷଲ ପଟେଲ ଚାରିଟି ଓ ଇଶାନ ମାଲିଙ୍ଗା ଦୁଇଟି ୱିକେଟ ନେଇଥିଲେ। ଏହିପରି ଏସ୍ଆର୍ଏଚ୍ ପାଇଁ ଅଭିଷେକ 55 ବଲରେ 141 ରନ୍ କରିଥିବା ବେଳେ 14ଟି ଛକା ଓ 10ଟି ଚୌକା ମାରି ମ୍ୟାଚ୍ ଜିତାଇଥିଲେ। ଟ୍ରାଭିସ୍ ହେଡ୍ 66 ରନ୍ କରି ଆଇପିଏଲ୍ ଇତିହାସରେ ଭାରତୀୟ କ୍ରିକେଟ ଲିଗ୍ ପାଇଁ ସର୍ବାଧିକ ବ୍ୟକ୍ତି ସ୍କୋର କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା, 2 ଦିନ ମଧ୍ୟରେ ଆସିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାର ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ବନ୍ଦ ହେବ ନାହିଁ। ଯେଉଁମାନେ 21 ବର୍ଷ ବୟସ ପର୍ଯ୍ୟନ୍ତ ହେଉଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି ପରେ ମଧ୍ୟ ଆବେଦନ କରିପାରିବେ। 22 ଓ 23 ତାରିଖରେ 1.7 ଲକ୍ଷ ନୂଆ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ। ଘରକୁ ଘର ବୁଲି ସର୍ଭେ କରାଯିବ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦିଆଯିବ ବୋଲି ସେ କହିଛନ୍ତି। ଏପ୍ରିଲ 14 ପରେ ପୁଣି ଏକ ଘର ଘର ସର୍ଭେ କରାଯିବ। ଯେଉଁମାନେ ମାର୍ଚ୍ଚ 31 ପରେ ଆବେଦନ କରିଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଏକକାଳୀନ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ଉଠାଇ ପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜେପିର ବରିଷ୍ଠ ନେତା ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପୁଣି ଥରେ ବିଜେଡି ଓ ଭୈରବ କାର୍ତ୍ତିକେୟ ପାଣ୍ଡିଆନଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି। ଶ୍ରୀ ମିଶ୍ର କହିଛନ୍ତି ଯେ ଓଡ଼ିଶାର ଖଣି ଓ ପାଣି ଯିଏ ଲୁଟିଛି, ସେ ଛାଡ଼ିବା ଉଚିତ ନୁହେଁ। ନବୀନ ପଟ୍ଟନାୟକଙ୍କ ବୁଦ୍ଧି ଏପର୍ଯ୍ୟନ୍ତ ଉଦୟ ହୋଇନାହିଁ ବୋଲି ସେ କହିଛନ୍ତି। ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଯିବ ବୋଲି ସେ ଚେତାବନୀ ଦେଇଥିବା ବେଳେ ବିଜେଡିର ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ଶ୍ରୀ ମିଶ୍ର ଦାବି କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘରୋଇ ବିମାନ କମ୍ପାନୀ ଆଲେକ୍ସିଆ ଏୟାର ପକ୍ଷରୁ ବିମାନ ସେବା ନିୟମିତ ଭାବରେ ବାତିଲ ହେଉଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଶନିବାର ବିମାନ ବାତିଲ ହେବାରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସହିତ 62 ଜଣ ରାଉରକେଲାରେ ଆସିପାରି ନଥିଲେ। ଏହି ଅସୁବିଧା 2023ରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ସପ୍ତାହର 6 ଦିନ ବିମାନ ଚଳାଚଳ ହେଉଥିବା ବେଳେ ବୁଧବାର ସେବା ବନ୍ଦ ରହୁଛି। ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା ଓ କୋଲକାତା ମଧ୍ୟରେ ଚଳାଚଳ କରୁଥିବା ବେଳେ ବାତିଲ ଘଟଣା ଯାତ୍ରୀଙ୍କ ପାଇଁ ଚିନ୍ତାଜନକ ହେଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏମ୍ସ ଭୁବନେଶ୍ୱର ଦେଶର ଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା କେନ୍ଦ୍ର କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆହ୍ୱାନ ଜଣାଇଛନ୍ତି। ସେ ଏଠାରେ ପୂର୍ବ ଭାରତର ପ୍ରଥମ ସରକାରୀ ସ୍କିନ୍ ବ୍ୟାଙ୍କ ପ୍ରତିଷ୍ଠା ସହିତ ଗବେଷଣା ପ୍ରୟୋଗଶାଳା, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ବ୍ଲକ, ଇଏଚଏସ୍ କ୍ଲିନିକ୍, ଅମୃତ ଫାର୍ମାସି ଓ ଏକ ନୂଆ ୱେବସାଇଟ୍ ଉଦ୍ଘାଟନ କରିଛନ୍ତି। ଏହି ପଦକ୍ଷେପଗୁଡ଼ିକ ଆଧୁନିକ ଚିକିତ୍ସା, ବୈଜ୍ଞାନିକ ଗବେଷଣା ଓ ରୋଗୀମାନଙ୍କ ସେବାକୁ ନୂତନ ଉଚ୍ଚତାକୁ ନେଇଯିବ ବୋଲି ସେ କହିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକରେ ଶ୍ରୀ ନଡ୍ଡା ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ମୂଲ୍ୟାଙ୍କନ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।